କାହାଠୁ କିଛି ଆଶା ରଖିବାନି, ସ୍ୱାର୍ଥ ରଖିବାନି, ନିସ୍ୱାର୍ଥପର ହେଇଯିବା। କରିବା କଷ୍ଟ, କରିବା କଷ୍ଟ, କିନ୍ତୁ କରିବା ସହଜ। ଏଇ ପ୍ରଭୁଙ୍କର ଦର୍ଶନ, ପ୍ରଭୁଙ୍କର ଧ୍ୱଜା ପରିବର୍ତ୍ତନ ବା ପତକା ଲାଗିର ଦର୍ଶନ କଲେ ସବୁକିଛି ସମ୍ଭବ। ଏଇ ଯେଉଁ ସେବାକୁ ଆପଣ ଦର୍ଶନ କରୁଛନ୍ତି, ସମର୍ପିତ ଭାବକୁ ଆସୁଛି ଆପଣଙ୍କର ଦେଖୁଛନ୍ତି, ସମର୍ପିତ ଭାବ ଆସୁଛି, ଜୟ ଜୟକାର ଦେଖନ୍ତୁ। ପିଲାମାନେ ନିଜେ ସମର୍ପିତ ହୋଇ ନିଜ ପିଲାଙ୍କୁ ମଧ୍ୟ ସମର୍ପି ଦେଉଛନ୍ତି, ପ୍ରଭୁ ଇଏ ତୁମର। ପ୍ରକୃତରେ ଏଇ ସମୟକୁ ଆମେ ଅପେକ୍ଷା କରିଥିଲେ। ଏ ସମୟ ହେଉଛି ପ୍ରତିଦିନ ଏଇ ସମୟକୁ ଆମେ ଚିନ୍ତା କରିଥାଉ, ଦେଖିବା ପାଇଁ ବ୍ୟାକୁଳତା ଆସିଥାଏ। ପ୍ରଭୁଙ୍କର ପତିତ ପାବନ ବାନାର ପରିବର୍ତ୍ତନର ଦୃଶ୍ୟ। ପ୍ରକୃତରେ ଦୁଃଖ ସୁଖ, ଦୁଃଖ କେମିତି ଆସେ, କାହିଁକି ଆସେ? ମନୁଷ୍ୟକୁ ଜଳ ଦୁଃଖ ଦିଏ ନାହିଁ। ଆମେ କହୁଛେ ମନୁଷ୍ୟକୁ ଦୁଃଖ ଲାଗୁଛି, ମନୁଷ୍ୟକୁ ଜଳ ଦୁଃଖ ଦିଏ ନାହିଁ, ବରଂ ତୃଷ୍ଣା ଦୁଃଖ ଦିଏ। ସେହିପରି ସଂସାର ଦୁଃଖ ଦିଏ ନାହିଁ, ସାଂସାରିକ ସୁଖ ଶକ୍ତି ହିଁ ଦୁଃଖ ଦିଏ। ସେହି ସାଂସାରିକ ସୁଖ ଶକ୍ତିରୁ ମୁକୁଳିଯିବେ, ପ୍ରଭୁଙ୍କର ଆଶ୍ରିତ ହୋଇଗଲେ, ସମର୍ପିତ ହୋଇଗଲେ, ସେହି ଭାବକୁ ଆଣିବା ପାଇଁ ଏ ସେବାକୁ ଦର୍ଶନ କରନ୍ତୁ। ଯାହା କରିବା କଷ୍ଟକର, ଆପଣ ଭାବୁଥିବେ ଆପଣଙ୍କ ଦ୍ୱାରା ଏ କାର୍ଯ୍ୟ ହୋଇପାରିବ, ବଡ଼ କଷ୍ଟ, ସେ କାର୍ଯ୍ୟ ସହଳ କରିବେ, ସହଜ ହୋଇଯିବ, ଏଇ ପ୍ରଭୁଙ୍କର ସେବା ଦର୍ଶନ କରନ୍ତୁ। ଧଳା ରଙ୍ଗର ପତକା, ପତିତ ପାବନ ପତକା ଆଜି ପ୍ରଭୁଙ୍କ ଅକ୍ଷୟ ଦଣ୍ଡରେ ପ୍ରଭୁ ନିର୍ଦ୍ଦେଶ ଦେଇଛନ୍ତି। ଭକ୍ତମାନେ ମଧ୍ୟ ମହା ଆନନ୍ଦରେ, ସେ ଶେଷ ଆନନ୍ଦ, ଏ ଆନନ୍ଦର ଶେଷ ନାହିଁ, ତୁଣ୍ଡରେ ସେଇ ପ୍ରଭୁଙ୍କର ନାମ। କେତେ ଆନନ୍ଦିତ।